ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁମୟ ନାମରେ ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତୁ ଆଜି ଆମେ ଶିଖିବା 12 ଜଣ ଶିଷ୍ୟଙ୍କ ଅପେକ୍ଷା ଆହୁରି ଅନ୍ୟ ଶିଷ୍ୟଗଣଙ୍କ ନାମ କ'ଣ। ପ୍ରଥମ ସ୍ତିଫାନ, ପ୍ରଥମ ସାକ୍ଷମର, ଦ୍ୱିତୀୟ ପାଉଲ ଯିଏକି ସାଉଲ ନାମରେ ପରିଚିତ, ବିଜାତିମାନଙ୍କ ମଧ୍ୟରେ ପ୍ରଚାର, ତୃତୀୟ ବର୍ଣ୍ଣବା ପାଉଲଙ୍କ ସଙ୍ଗୀ, ଚତୁର୍ଥ ଟାବିଥା ଦର୍କା ନାମରେ ପରିଚିତ, ପଞ୍ଚମ କର୍ଣ୍ଣେଲିୟ ରୋମିଓ, ଷଷ୍ଠ ମାର୍କ ପାଉଲ ଓ ବର୍ଣ୍ଣବାଙ୍କ ସହକର୍ମୀ, ସପ୍ତମ ଶିଲା ପାଉଲଙ୍କ ସଙ୍ଗୀ, ଅଷ୍ଟମ ଲୁଦିଆ ଫିଲିପପିର, ନବମ ଲୁକ ବୈଦ, ଦଶମ ତିମୋଥି ପାଉଲଙ୍କ ସଙ୍ଗୀ। ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ଦ୍ୱାରା 12 ଜଣ ଶିଷ୍ୟଙ୍କ ଅପେକ୍ଷା ଆହୁରି ଅନ୍ୟ ଶିଷ୍ୟଗଣଙ୍କ ବିଷୟରେ ଜାଣିପାରିଥିବେ। ଥ୍ୟାଙ୍କ ୟୁ।